ଦିନକୁ ଦିନ ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଭଲ ଖବର। କୁନି ଝିଅ ଜିତିଲା କରୋନା ଯୁଦ୍ଧ। କରୋନା ସଂକ୍ରମଣରୁ ବର୍ତ୍ତି ନିଜ ମା କୋଳକୁ ଫେରିଛି 17 ମାସର କୁନି ଝିଅ ସ୍ୱାଇଁ ସଧ୍ୟ। ମୁଁ ସି ଡି ଏମ୍ ଅଫିସରେ କାର୍ଯ୍ୟରତ। ମୁଁ ଯେତେବେଳେ ନିଜକୁ କୋଭିଡ ପଜିଟିଭ ପାଇଲି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଲେ। ମୋର ଯେହେତୁ ଗୋଟେ ପ୍ରିମେଚୁର୍ଡ ବେବି ଅଛି, ବର୍ଷେ 5 ମାସର, ମୁଁ ଭାବିଲି କାଳେ ତାକୁ ହେଇଥିବ କି। ଯେତେବେଳେ ନେକ୍ସଟ ଡେ ତାର ଟେଷ୍ଟ କରାହେଲା, ତାକୁ ବି କୋଭିଡ ପଜିଟିଭ ପାଇଲି। ସେତେବେଳେ ମୁଁ ବହୁତ ଟେନସନ ହେଇଗଲି। ମାନେ ଏତେ ଛୋଟ ଛୁଆ, ତାର ସେ ପ୍ରିମେଚୁର୍ଡ, ତାର ଇମ୍ୟୁନିଟି ବହୁତ କମ, ସେ କୋଭିଡରେ ଇନଫେକ୍ଟେଡ ହେଇଗଲା ନା, କେମିତି ତାକୁ ପ୍ରପର କେୟାର ନେଇକି ଠିକ କରିବି, ସେଇ ଚିନ୍ତା ଲାଗି ରହିଲା। ତାପରେ ଆମେ ହୋମ ଆଇସୋଲେସନରେ ମା ଝିଅ ରହିଲୁ। ଡକ୍ଟରଙ୍କର ପରାମର୍ଶ ନେଇକି ଯେମିତି ଟ୍ରିଟମେଣ୍ଟ ହବା କଥା, ଯେମିତି ମେଡିସିନ ଖାଇବା କଥା ଖାଇଲୁ। ପ୍ରଥମେ ମା ବିଜୟଲକ୍ଷ୍ମୀ କରୋନାରେ ଆକ୍ରାନ୍ତ ହେବା ପରେ ଝିଅକୁ ମଧ୍ୟ ହୋଇଥିଲା ଏହି ମହାମାରୀ ରୋଗ। 20 ଦିନର ସଂଘର୍ଷ ପରେ କରୋନାରୁ ସୁସ୍ଥ ହୋଇ ମା କୋଳକୁ ଫେରିଛି କୁନି ଝିଅ। କୋଭିଡ଼ ପଜିଟିଭ୍ ବାହାରିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଓ ପ୍ରଶାସନ ଯେଉଁ ନିୟମ ସବୁ କରିଛନ୍ତି, ତାକୁ ମାନି ଚଳନ୍ତୁ। ଲକ୍ଷଣ ଯଦି ଦେଖାଗଲା, ତାକୁ ଲୁଚାନ୍ତୁ ନାହିଁ। ନିଜକୁ ସଙ୍ଗରୋଧ କରି ରୁହନ୍ତୁ। ଲକ୍ଷଣ ବାହାରିବା କ୍ଷଣି ନିଜେ ଟେଷ୍ଟ କରନ୍ତୁ। ନହେଲେ ଏହି ଲକ୍ଷଣକୁ ଲୁଚାଇଲେ ଆପଣମାନେ ନିଜେ ସଂକ୍ରମିତ ହେବେ ଆଉ ଅନ୍ୟମାନଙ୍କୁ ବି ସଂକ୍ରମଣ କରିବେ। ଯଦି ମୋର ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି, ଆପଣମାନେ ସମସ୍ତେ ଘରକୁ ଆସିପାରିବେ। କୌଣସି ବ୍ୟସ୍ତ ହେବାର ନାହିଁ। କାହାର ବି ଜୀବନ ଯିବ ନାହିଁ। ଆପଣ ଟିକେ ସତର୍କ ରହିବେ ଓ ସରକାରଙ୍କର ନିୟମ ଓ ପ୍ରଶାସନର ନିୟମକୁ ମାନିକି ଚଳନ୍ତୁ। ଲକ୍ଷଣ ଆସିଲେ ବିଲକୁଲ ବି ଲୁଚାନ୍ତୁ ନାହିଁ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।